ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ସମସ୍ତେ ନିଜ ଘରେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। ସମସ୍ତେ ନିଜ ମାଆମାନଙ୍କୁ ବହୁତ ଭଲ ପାଆନ୍ତି। ମାଆମାନେ ଆମମାନଙ୍କର ବହୁତ ଧ୍ୟାନ ରଖନ୍ତି, କିନ୍ତୁ ନିଜ ସ୍ୱାସ୍ଥ୍ୟ ବିଷୟରେ ସେମାନେ କେବେ ବି ଚିନ୍ତା କରନ୍ତି। ମା ହେଲା ପରେ ବୟସ ବଢ଼ିବା ସହିତ ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା। ମଦର୍ସ ଡେରେ ମୁଁ ଭାବିଛି ଆମ ମାଆମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଜାଣିବା ଆଣ୍ଡ ସେଥିରେ କ'ଣ ଖାଦ୍ୟପେୟ ହେବା କଥା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ମାଆମାନଙ୍କର ପ୍ରଥମ ସମସ୍ୟା ହେଲା ଖାଦ୍ୟପେୟରେ ଅନିୟମିତତା। ସେମାନେ ପ୍ରାୟତଃ କ'ଣ କରନ୍ତି, ଖାଇବା ସମସ୍ତଙ୍କର ଧ୍ୟାନ ରଖୁ ରଖୁ ନିଜ ଖାଇବା ବିଷୟରେ ଭୁଲି ଯାଆନ୍ତି କିମ୍ବା ସବୁଠୁ ଶେଷରେ ଖାଆନ୍ତି। ସେତେବେଳକୁ ଖାଇବା ଆପଣଙ୍କର ଯାହା ଯାହା ବନା ହେଇଥାଏ, ପ୍ରାୟ ଅଧେ ସେଥିରୁ ସରିଯାଇଥାଏ, ଯାହାଦ୍ୱାରା କି ଯେତିକି ତାଙ୍କୁ ନ୍ୟୁଟ୍ରିଏଣ୍ଟ ମିଳିବା ଦରକାର, ତାହା କମି ଯାଇଥାଏ। କିମ୍ବା ତାର ଅପୋଜିଟ୍ କ'ଣ କରନ୍ତି, ଛୁଆମାନେ ଯାହା ଛାଡ଼ି ଯାଆନ୍ତି କି ଯାହା ସବୁ ବଳି ଯାଇଥାଏ, ମାଆମାନେ ତାକୁ ନଷ୍ଟ କରିବେନି କହିକି ଅଧିକା ମଧ୍ୟ ଖାଆନ୍ତି। ତ ସେଥିଯୋଗୁଁ ମଧ୍ୟ ଦୁଇଟା ଜିନିଷ ଏଠି ହୁଏ। ଗୋଟେ ହେଉଛି ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ବି ହେଇପାରେ କିମ୍ବା ଓଭର ନ୍ୟୁଟ୍ରିସନ୍ ଯୋଗୁଁ ଆପଣଙ୍କର ଓଜନ ବି ବଢ଼ିଯାଇପାରେ। ମେନଲି ବୟସ ବଢ଼ିବା ଯୋଗୁଁ ଯେଉଁ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ହୁଏ ବା ଖାଦ୍ୟପେୟ ଠିକ୍ ନ ରଖିଲେ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ହୁଏ ଆଣ୍ଡ ତା ଯୋଗୁଁ ଯେଉଁ ସମସ୍ୟା ଦେଖାଯାଏ, ସେଗୁଡ଼ା ମେନଲି ହେଲା ଆପଣଙ୍କର ଭିଟାମିନ୍ ବି6, ବି12 ଡେଫିସିଏନ୍ସି, ଯେଉଁଥିପାଇଁ କି ଆପଣଙ୍କର ରକ୍ତହୀନତା ବା ଆନିମିଆ ହୁଏ। ଆଣ୍ଡ ପ୍ରାୟତଃ ମହିଳାମାନଙ୍କ କ୍ଷେତ୍ରରେ ଆନିମିଆ ଗୋଟେ କମନ୍ ପ୍ରୋବ୍ଲେମ୍। ହିମୋଗ୍ଲୋବିନ୍ ଲେଭେଲ୍ ସେଥିରେ କମିଯାଏ ଆଣ୍ଡ ତା ଯୋଗୁଁ ଦୁର୍ବଳ ଲାଗିବା, ସବୁବେଳେ କିଛି ଭଲ ନ ଲାଗିବା, ମୁଣ୍ଡ ବଥା ହେବା, ସେସବୁ ସିମ୍ପଟମ୍ସ ପ୍ରାୟତଃ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ। ସେକେଣ୍ଡ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ହେଉଛି ଆପଣଙ୍କର କ୍ୟାଲସିୟମ୍, ଭିଟାମିନ୍ ଡି ଡେଫିସିଏନ୍ସି। ଆଣ୍ଠୁ ବଥା ହେବା କି ଆପଣଙ୍କର ଅଣ୍ଟା ବଥା ହେବା, ଚୁଟି ବୟସ ବଢ଼ିବା ସହିତ ଆପଣଙ୍କର ଚୁଟି ଝଡ଼ିବା, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ଏହି ନ୍ୟୁଟ୍ରିଏଣ୍ଟ ଯୋଗୁଁ ଦେଖାଯାଏ। ଭିଟାମିନ୍ ବି12 ମେନଲି ଆମିଷ ଖାଦ୍ୟରୁ ମିଳିଥାଏ। ଆଣ୍ଡ ଯେମିତି ଆମେ ଜାଣିଛେ, ଓଡ଼ିଶାରେ ବହୁତ ମହିଳା ଏମିତି ଅଛନ୍ତି, ମାଆମାନେ ଅଛନ୍ତି, ଯେଉଁମାନେ କି ଆମିଷ ପ୍ରାୟ ଖାଆନ୍ତିନି, କିନ୍ତୁ ଭିଟାମିନ୍ ବି12 ପାଇଁ କିମ୍ବା ରକ୍ତହୀନତାକୁ ଦୂର କରିବା ପାଇଁ, ହିମୋଗ୍ଲୋବିନ୍ ଲେଭେଲ୍ ଯଦି ଆପଣଙ୍କର କମ୍ ଅଛି ତାକୁ ଦୂର କରିବା ପାଇଁ ଆପଣଙ୍କୁ ଭିଟାମିନ୍ ବି12 ନିହାତି ଖାଇବାକୁ ପଡ଼ିବ। ସେଇଟା ଆପଣଙ୍କର ମାଛରେ, ଆପଣଙ୍କର ମାଂସରେ, ଅଣ୍ଡାରେ, ଦେନ୍ ଆପଣଙ୍କର ଚିଙ୍ଗୁଡ଼ିରେ କିମ୍ବା ଅନ୍ୟାନ୍ୟ ସମୁଦ୍ରୀ ମାଛ ଯାହା ବି ଅଛି, ସେଥିରେ ଭରପୁର ମାତ୍ରାରେ ଥାଏ। ଆଣ୍ଡ ଯଦି ଆପଣ ଛତୁ ଖାଉଛନ୍ତି କିମ୍ବା ଯେଉଁଟା ଆମେ ଫର୍ମେଣ୍ଟେଡ୍ ଫୁଡ଼୍ କହୁଛୁ, ଆପଣଙ୍କର ବିରି ଚାଉଳ ବାଟିକି ରଖିଲା ପରେ ସେ ଯେଉଁ ଫର୍ମେଣ୍ଟେଡ୍ ହେଇଯାଉଛି, ସେଥିରୁ ଚକୁଳି ବନାଉଛନ୍ତି, ଇଡ଼ଲି ବନାଉଛନ୍ତି, ସେଥିରେ ଆପଣଙ୍କର ଭିଟାମିନ୍ ବି12 ଥାଏ। ଯଦି ଏସବୁ ଖାଦ୍ୟ ଖାଉନାହାନ୍ତି, ତାହେଲେ ଭିଟାମିନ୍ ବି12ର ସପ୍ଲିମେଣ୍ଟ ମଧ୍ୟ ଆସୁଛି, ଟ୍ୟାବଲେଟ୍ ଫର୍ମରେ ଆସୁଛି, ତାକୁ ମଧ୍ୟ ଆପଣ ନେଇପାରିବେ। ଆଣ୍ଡ ମେନଲି ଆପଣଙ୍କର ଭିଟାମିନ୍ ବି12 ଯେଉଁମାନେ ପିଓର ଭେଜିଟେରିଆନ୍ ହେଇଥାନ୍ତି, ଜମାରୁ ଆମିଷ ଖାଆନ୍ତିନି, ସେମାନଙ୍କର ଦେଖାଯାଇଥାଏ। ରକ୍ତହୀନତା ସହିତ ସେମାନଙ୍କର ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ଦେଖାଯାଇଥାଏ, ସେଇଟା ହେଉଛି ଆପଣଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍। ସବୁବେଳେ ଦେହ ହାତ ବଥା ହେବା, ଦେହ ହାତ ଝିମଝିମ ଲାଗିବା, କିଛି ଜିନିଷ ମନେ ନ ରହିବା, ଏସବୁ ସିମ୍ପଟମ୍ସ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଭିତରେ ଯାଏ। ନିହାତି ଆପଣ ଡକ୍ଟରଙ୍କୁ ଦେଖାନ୍ତୁ ଆଣ୍ଡ ତାର ଟ୍ରିଟମେଣ୍ଟ କରାନ୍ତୁ। ମେଜର କାମ ଭିଟାମିନ୍ ବି6ର ହେଉଛି, ଆମେ ଯେଉଁ କାର୍ବୋହାଇଡ୍ରେଟ୍ ବା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଉ, ସେଟାକୁ ବଡିରେ ୟୁଟିଲାଇଜ୍ କରାଇବା ଭିଟାମିନ୍ ବି6ର କାମ। ଯଦି ଭିଟାମିନ୍ ବି6 ଠିକ୍ ପରିମାଣରେ ଆପଣ ଖାଉନାହାନ୍ତି, ତାହେଲେ ଯେମିତି ଓଜନ କମିଯିବା କିମ୍ବା ଆପଣ ଖାଉଥିବେ, ଆପଣଙ୍କ ଦେହ ଲାଗୁନଥିବ, ଦୁର୍ବଳ ଲାଗୁଥିବ, ସେସବୁ ସିମ୍ପଟମ୍ସ ମଧ୍ୟ ଆପଣଙ୍କର ଦେଖାଯାଇପାରେ। ତେବେ ଭିଟାମିନ୍ ବି6 ଆପଣଙ୍କର ଥାଏ ଯେଉଁ ନଟ୍ସରେ, ଆପଣଙ୍କର ଚିନା ବାଦାମରେ କିମ୍ବା ଡାଲିବାଲା ଜିନିଷ, ସ୍ପେଶିଆଲି ଆପଣଙ୍କର ଚଣା, ରାଜମା, ଛୋଲେ, ସୋୟାବିନ୍, ଏସବୁରେ ଆପଣଙ୍କର ଭିଟାମିନ୍ ବି6 ଥାଏ। ଆଣ୍ଡ ଭିଟାମିନ୍ ବି6 ମଧ୍ୟ ଆପଣଙ୍କର ନନଭେଜ୍ ଖାଦ୍ୟ, ଯେମିତିକି ଆପଣଙ୍କର ମାଛ ହେଲା, ଚିକେନ୍ ହେଲା, ସେସବୁରେ ବି ଭରପୁର ମାତ୍ରାରେ। ପ୍ରାୟ ମାଆମାନଙ୍କର ଆଣ୍ଠୁ ଗଣ୍ଠି ବିନ୍ଧିବା, ଅଣ୍ଟା ବଥା ହେବା ଭଳି ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଆପଣଙ୍କର କ୍ୟାଲସିୟମ୍ କିମ୍ବା ଭିଟାମିନ୍ ଡି ଡେଫିସିଏନ୍ସିରୁ ହୁଏ। ଆଗେ ଆମେ କ୍ୟାଲସିୟମ୍ କଥା କହିବା। କ୍ୟାଲସିୟମ୍ ଆପଣଙ୍କର ଚୁନା ମାଛରୁ ବହୁତ ପରିମାଣରେ ମିଳିଥାଏ। ଦେନ୍ ଆପଣଙ୍କର ଶାଗ ଜାତୀୟ ଜିନିଷ, ସ୍ପେଶିଆଲି ଆପଣଙ୍କର ପାଳଙ୍ଗ ଶାଗରୁ ମିଳିଥାଏ ଆପଣଙ୍କର କ୍ୟାଲସିୟମ୍। ଡାଲି ବାଲିଆ, ସବୁ ପ୍ରକାର ଡାଲି, ଆପଣଙ୍କର ହରଡ଼ ଡାଲି, ମୁଗ ଡାଲି, ଚଣା, ରାଜମା, ଛୋଲେ, ଏଥିରୁ କ୍ୟାଲସିୟମ୍ ମିଳେ। ଆଣ୍ଡ ମେନଲି କ୍ୟାଲସିୟମ୍ ଆପଣଙ୍କର କ୍ଷୀର, କ୍ଷୀରଯୁକ୍ତ ଖାଦ୍ୟରୁ ଆପଣଙ୍କର ମିଳେ। ଦହି, କ୍ଷୀର, ଛେନା, ଏସବୁ ଯଦି ଆପଣ ସଫିସିଏଣ୍ଟ ଖାଉଛନ୍ତି, ତାହେଲେ କ୍ୟାଲସିୟମ୍ ଆପଣଙ୍କ ଶରୀରକୁ ସଠିକ୍ ମାତ୍ରାରେ ମିଳିପାରିବ। ଭିଟାମିନ୍ ଡି ଡାଇରେକ୍ଟଲି କୌଣସି ଖାଦ୍ୟ ସୋର୍ସରୁ ମିଳିନଥାଏ। ଭିଟାମିନ୍ ଡି ପାଇଁ ସବୁଠୁ ବେଷ୍ଟ ହେଉଛି ଆପଣଙ୍କର ସୂର୍ଯ୍ୟ କିରଣ। ଖରାରେ ଆମେ 10ରୁ 15 ମିନିଟ୍ ଛିଡ଼ା ହେଉଛେ କିମ୍ବା ସନ୍ ଏକ୍ସପୋଜ୍ ହେଉଛେ, ତାହେଲେ ଆମ ବଡ଼ିକୁ ସଫିସିଏଣ୍ଟ ଭିଟାମିନ୍ ଡି ମିଳିପାରିବ। ତେବେ ମୁଁ କହିବି, ଯଦି ସକାଳୁ ଆପଣ ଟିକେ ସୂର୍ଯ୍ୟ ଉଇଁଲା ପରେ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚାଲୁଛନ୍ତି, ତାହେଲେ ବି ଭିଟାମିନ୍ ଡି ଆପଣଙ୍କୁ ମିଳିପାରିବ। କିମ୍ବା ଯଦି ଫାଙ୍କା ସମୟ ଅଛି ଆପଣଙ୍କର, ଅଗଣାରେ ହେଉ, ବାଲକୋନିରେ ହେଉ, 10ରୁ 15 ମିନିଟ୍ ଆପଣ ଖରାରେ ଟିକେ ବସନ୍ତୁ, ସଫିସିଏଣ୍ଟ ଭିଟାମିନ୍ ଡି ଆପଣଙ୍କୁ ମିଳିବ। ଭିଟାମିନ୍ ଡି ପାଇଁ ଆପଣଙ୍କୁ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଅଧିକ ନେବା ପାଇଁ ପଡ଼ିବ। କ୍ଷୀର, କ୍ଷୀରଯୁକ୍ତ ଖାଦ୍ୟ, ଅଣ୍ଡା, ମେନଲି ଅଣ୍ଡାର କେଶରରେ ଆପଣଙ୍କର ଭିଟାମିନ୍ ଡି ଥାଏ। ତେବେ ନେକ୍ସଟ ଯେଉଁ ଖାଦ୍ୟଜନିତ ସମସ୍ୟା, ମା ମାନେ ଠିକ୍ ଟାଇମ୍ରେ ଖାଇନଥାନ୍ତି, ଯେଉଁଥିପାଇଁ କି ବୟସ ବଢ଼ିବା ସହିତ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ବହୁତ ବଢ଼ି, ଗ୍ୟାସ୍ ହେବା କିମ୍ବା ଛାତି ଜଳିବା, ଏସବୁ ପ୍ରୋବ୍ଲେମ୍ ପ୍ରାୟ ମା ମାନଙ୍କର ଥାଏ। ତ ସେଥିପାଇଁ ମୁଁ କହିବି, ଆପଣ ଟାଇମ୍ରେ ଖାଇବା, ତା ପାଇଁ ନିଜର ଖାଇବା ଟାଇମ୍ ଗୋଟେ ଠିକ୍ କରନ୍ତୁ। ଯେତେ କାମ ଥିଲେ ବି ବ୍ରେକଫାଷ୍ଟ ବିଲକୁଲ ବି ସ୍କିପ୍ କରନ୍ତୁନି। ଦ୍ୱିପହର ଖାଇବା, ରାତି ଖାଇବା କିମ୍ବା ମଝିରେ ବି ଯଦି ଛୋଟ ଖାଇବା ସନ୍ଧ୍ୟାବେଳେ ଖାଉଛନ୍ତି, ତାକୁ ସମୟରେ ଯଦି ଆପଣ ଖାଉଛନ୍ତି, ତାହେଲେ ଗ୍ୟାଷ୍ଟ୍ରାଇଟିସ୍ ସମସ୍ୟା ଦୂର ହୋଇପାରିବ। ସହିତ ମା ମାନଙ୍କର ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି ଓଜନ ବୃଦ୍ଧି ହେବା। ବୟସ ବଢ଼ିବା ସହିତ ଓଜନ ଏତେ ଜଲ୍ଦି କମି ନଥାଏ କିମ୍ବା ମା ହେଲା ପରେ ଯେଉଁ ଓଜନଟା, ସେଇଟା କମ୍ କରିବା ପାଇଁ ବହୁତ ସମୟ ଲାଗିଥାଏ। ତା ପାଇଁ ନିହାତି ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ପାଇଁ ପଡ଼ିବ। ସେଥିରେ ଆପଣ ଗୋଟେ ବାଲାନ୍ସ ଡାଏଟ୍ ଖାଆନ୍ତୁ। ଯଦି ନିହାତି ଷ୍ଟ୍ରିକ୍ଟଲି ନିଜର ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ଡାଏଟିସିଆନଙ୍କ ପରାମର୍ଶ ନିଅନ୍ତୁ। ସେ ଆପଣଙ୍କର ଉଚ୍ଚତା ହିସାବରେ କେତେ ଓଜନ ହେବା ଦରକାର, ତା ପାଇଁ କେତେ କ୍ୟାଲୋରି ଦରକାର, ସେଇଟା ଫିକ୍ସ କରିକି ଆପଣଙ୍କୁ ଗୋଟେ ଦିନକର ଖାଦ୍ୟ ଚାର୍ଟ ଦେବେ। ତେବେ ମୁଁ କହିବି, ଏଜ୍ ଏ ଜେନେରାଲ ଯଦି ୱେଟ୍ ରିଡକ୍ସନ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଖାଦ୍ୟରେ ତେଲ ବା ଛଣାଛଣି ଖାଦ୍ୟ ବହୁତ କମ୍ କରନ୍ତୁ। ଛଣାଛଣି ଖାଦ୍ୟ ପୁରା ବନ୍ଦ କରିଦିଅନ୍ତୁ। ତେଲ ରାନ୍ଧିବା ପାଇଁ ଯେତିକି ୟୁଜ୍ କରୁଛନ୍ତି, ତାକୁ ନିହାତି ରୂପେ ପୁରାପୁରି କମ୍ କରିଦିଅନ୍ତୁ। ତେବେ ଅଧା ଲିଟର ତେଲ ମାସ ସାରା ଜଣେ ୟୁଜ୍ କରିପାରିବ, ଯେଉଁଥିରେ କି ୱେଟ୍ କଣ୍ଟ୍ରୋଲ୍ ଆପଣଙ୍କର ହେଇପାରିବ। ମିଠାବାଲା ଜିନିଷ, ଚକୋଲେଟ୍, ଆଇସ୍କ୍ରିମ୍, ଚିନି, ଏସବୁ ଜିନିଷ ନିଜ ଖାଦ୍ୟରୁ ପୁରାପୁରି କମ୍ କରିଦିଅନ୍ତୁ। ଆଣ୍ଡ ଯାହା ବି ଯେମିତି ଭାତ ଖାଉଛନ୍ତି, ରୁଟି ଖାଉଛନ୍ତି କିମ୍ବା ଅନ୍ୟାନ୍ୟ କାର୍ବୋହାଇଡ୍ରେଟ୍ ବାଲା ଜିନିଷ ଖାଉଛନ୍ତି, ତାକୁ ନିଜର କ୍ୟାଲୋରି ହିସାବରେ ମାପିକି ଖାଆନ୍ତୁ, କମ୍ କ୍ୱାଣ୍ଟିଟିରେ ଖାଆନ୍ତୁ। କିନ୍ତୁ ପୁରାପୁରି ବନ୍ଦ କରିବା ବି ଠିକ୍ ନୁହଁ, କମ୍ କରିକି ସେଗୁଡ଼ା ଖାଆନ୍ତୁ। ରେଗୁଲାରଲି ଆପଣଙ୍କର କିଛି ଏକ୍ସରସାଇଜ କରନ୍ତୁ। ଯଦି ଏକ୍ସରସାଇଜ କରିବା ପାଇଁ ସମୟ ହେଉନି, ତେବେ ଖାଲି ୱାକିଂ ମଧ୍ୟ କରିପାରିବେ। ଟାଇମ୍ରେ ଖାଇବା ଖାଆନ୍ତୁ ଆଣ୍ଡ ପ୍ରଚୁର ପାଣି ପିଅନ୍ତୁ, ଯେଉଁଟାକି ଆପଣଙ୍କୁ ୱେଟ୍ ରିଡକ୍ସନରେ ହେଲ୍ପ କରିବ। ସହିତ ଗୋଟେ ମେଜର ସମସ୍ୟା ଆଜିକାଲି ଦେଖାଯାଉଛି, ଯେଉଁଟାକି ହେଉଛି ମାନସିକ ଅବସାଦ ବା ଡିପ୍ରେସନ୍। ବହୁତ ଗୁଡ଼ା କାରଣ ଯୋଗୁଁ ମହିଳାମାନେ ପ୍ରାୟ ମାନସିକ ଅବସାଦର ଶିକାର ହେଇଥାନ୍ତି। କେତେ ଜଣଙ୍କୁ କେତେ ଜଣ ଜାଣିପାରନ୍ତି କିମ୍ବା କେତେ ଜଣଙ୍କୁ ସେଇଟା ଜଣା ପଡ଼େନି। ସବୁବେଳେ ମାନେ ଯେମିତି କିଛି ଭଲ ନ ଲାଗିବା, ମନ ଖରାପ ରହିବା, କିଛି ଡିଜିଜ୍ ନଥାଇକି ବି ଭଲ ନ ଲାଗିବା ଭଳି ସିମ୍ପଟମ୍ସ ଡିପ୍ରେସନର ସିମ୍ପଟମ୍ ହେଇପାରେ। ତେବେ ଯଦି ସେମିତି କିଛି ଅଛି, ଆପଣଙ୍କୁ ଏକୁଟିଆ ଲାଗୁଛି କିମ୍ବା ଭଲ ଲାଗୁନି, ତାହେଲେ ଗୋଟେ ଭଲ କାଉନସିଲର ପାଖକୁ ଆପଣ ଯାଆନ୍ତୁ। ସେ ଆପଣଙ୍କ ସହିତ କଥା ହେଇକି କ'ଣ କରିଲେ ଆପଣ ଠିକ୍ ରହିପାରିବେ, ସେ ଆପଣଙ୍କୁ ପରାମର୍ଶ ଦେବେ। ଆଣ୍ଡ ପ୍ରାୟତଃ ଯେମିତି ଯଦି କ୍ରୋନିକ୍ ଡିଜିଜ୍ ଅଛି, ପେନ୍ ଯୋଗୁଁ ଆପଣଙ୍କର ଆଣ୍ଠୁ ବଥା ଅଛି କିମ୍ବା ଅଲଗା ଡାଇବେଟିସ୍ ଅଛି, ବିପି ପ୍ରୋବ୍ଲେମ୍ ଅଛି, ସେସବୁ ଯୋଗୁଁ ମଧ୍ୟ ମାନସିକ ଅବସାଦ ଦେଖାଯାଇପାରେ। ସେ ସବୁ ଡିଜିଜ୍ର ଧ୍ୟାନ ରଖନ୍ତୁ। ତା ପାଇଁ ଯାହା ମେଡ଼ିସିନ ଦରକାର, ତାକୁ ଠିକ୍ ଟାଇମ୍ରେ ଖାଆନ୍ତୁ। ସେଥିରେ ଯାହା ଖାଦ୍ୟପେୟର ଧ୍ୟାନ ରଖିବା ଦରକାର, ସେସବୁ ରଖନ୍ତୁ। ଆପଣଙ୍କୁ ଭଲ ଲାଗୁଛି, ଯାହା କିଛି ବି ହଉ ଆପଣଙ୍କର ଗାର୍ଡେନିଂ ହଉ, ପେଣ୍ଟିଂ ହଉ, ସିଲେଇ ହଉ, କୁକିଂ, ଭଲ ଭଲ ନୂଆ ନୂଆ କୁଜିନ୍ ଶିଖିବାର ଇଚ୍ଛା ହଉ, ଯାହା ବି ଅଛି ସେଗୁଡ଼ା ଆଉ ଥରେ ଆପଣ ଷ୍ଟାର୍ଟ କରନ୍ତୁ। ନିଜକୁ ବିଜି ରଖନ୍ତୁ, ଯାହାଦ୍ୱାରା କି ଯଦି ଆପଣଙ୍କୁ ଏକୁଟିଆ ଲାଗୁଛି ବା ଡିପ୍ରେସନ୍ ଅଛି, ସେସବୁ ଦୂର ହୋଇପାରିବ। ଆଣ୍ଡ ଖାଦ୍ୟପେୟ ହିସାବରେ ମୁଁ କହିବି, ବାଲାନ୍ସ ଡାଏଟ୍ ଖାଆନ୍ତୁ, ସନ୍ତୁଳିତ ଆହାର ଖାଆନ୍ତୁ। ସେଥିରେ ଆପଣଙ୍କର ନିହାତି ଭାବରେ କଲରଫୁଲ୍ ପନିପରିବା, ଫଳ ଆଡ଼୍ କରନ୍ତୁ। ପାଞ୍ଚ ପ୍ରକାର ପନିପରିବା ଆଉ ତିନି ପ୍ରକାର ଫଳ ଆଡ଼୍ କରୁଛନ୍ତି, ତାହେଲେ ସେ ଆପଣଙ୍କ ମାନସିକ ଅବସାଦ ଦୂର କରିବାରେ ହେଲ୍ପ କରିବ। ତ ଡ୍ରାଏ ଫ୍ରୁଟ୍ସ କିଛି ଖାଆନ୍ତୁ, ଡ୍ରାଏ ଫ୍ରୁଟ୍ସ ଆଣ୍ଡ ସିଡ୍ସ। ଆପଣଙ୍କର ଆଜିକାଲି ଯେମିତି ଆଲମଣ୍ଡସ୍ ଆସୁଛି, ୱାଲନଟ୍ ଆସୁଛି, ସନଫ୍ଲାୱାର ସିଡ୍ସ ଆସୁଛି, ଫ୍ଲାକ୍ସ ସିଡ୍ ଆସୁଛି, ସେସବୁ ନିଜ ଖାଇବାରେ ମଧ୍ୟ ଆଡ଼୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ ଗୋଟେ ସମସ୍ୟା ଯେମିତି ନିଦ୍ରାହୀନତା, ନିଦ ନ ହେବା। ଯଦି ଆପଣଙ୍କୁ ନିଦ ଆସୁନି ବା ନିଦରେ ଡିଷ୍ଟର୍ବାନ୍ସ ଅଛି, ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ନିଜର ଖାଇବା ପିଇବା ଠିକ୍ କରନ୍ତୁ, ପାଣି ସଫିସିଏଣ୍ଟ ମାତ୍ରାରେ ପିଅନ୍ତୁ। ନିହାତି ଭାବରେ ଦିନରେ 8 ଘଣ୍ଟା ଶୋଇବା ଜରୁରୀ, ସେ ବିଷୟରେ ଆପଣ ଧ୍ୟାନ ରଖନ୍ତୁ। ଆଣ୍ଡ ଶୋଇବା ପୂର୍ବରୁ ଯଦି ଆପଣ ଗୋଟେ ଗ୍ଲାସ୍ ଗରମ କ୍ଷୀର ପିଉଛନ୍ତି, ସେଟା ଆପଣଙ୍କୁ ଶୋଇବାରେ ବହୁତ ହେଲ୍ପ କରିବ। ଶୋଇବା ପୂର୍ବରୁ ଚା କିମ୍ବା କଫି ବାଲା ଜିନିଷ କିଛି ପିଅନ୍ତୁନି, ସେଥିରେ ଆପଣଙ୍କର ନିଦ ଡିଷ୍ଟର୍ବ ହେବ। ଯଦି ଏସବୁ ଜିନିଷ ଧ୍ୟାନରେ ରଖି ମାଆମାନଙ୍କ ପାଇଁ ଦିନସାରାର ଡାଏଟ୍ ଚାର୍ଟ ମୁଁ କହିବି, ତାହେଲେ ସକାଳୁ ଟାଇମ୍ ବାହାର କରି ଅଧ ଘଣ୍ଟାରୁ 40 ମିନିଟ୍ ଚାଲିବା ପାଇଁ ନିହାତି ଯାଆନ୍ତୁ। ଏବେ କୋଭିଡ଼ ଟାଇମ୍ରେ ଯଦି ବାହାରକୁ ଯାଇ ନ ପାରୁଛନ୍ତି, ତାହେଲେ ଘରେ ନିହାତି କିଛି ଏକ୍ସରସାଇଜ୍ ଅଧଘଣ୍ଟା ପାଇଁ କରନ୍ତୁ। ଆଣ୍ଡ ଫାଷ୍ଟ ଖାଇବା ହିସାବରେ ଏକ୍ସରସାଇଜ୍ ପୂର୍ବରୁ ହଉ କିମ୍ବା ପରେ ହଉ, ଯଦି ଆପଣ ରାତିରେ 10ଟା 12ଟା ଆପଣଙ୍କର କଳା ଚଣା, ଆପଣଙ୍କର 10ଟା ଖଣ୍ଡେ ଚିନା ବାଦାମ, ଚାରିଟା କିସମିସ୍, 2ଟା ଖଜୁରୀ ରାତିରେ ପାଣିରେ ଭିଜେଇକି ରଖିଥିବେ ଆଣ୍ଡ ସକାଳୁ ତାକୁ ଖାଇବେ, ସେ ଆପଣଙ୍କ ପାଇଁ ଯାହା ବି ନ୍ୟୁଟ୍ରିଏଣ୍ଟ ଆମେ କହିଲେ, ଭିଟାମିନ୍ ବି6, ଭିଟାମିନ୍ ବି12 କିମ୍ବା ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟ, ସେ ଆପଣଙ୍କୁ ସେଥିରୁ ମିଳିବ। ବ୍ରେକଫାଷ୍ଟରେ ଆପଣଙ୍କର ଦହି ମାଣ୍ଡିଆ ସବୁଠୁ ବେଷ୍ଟ, ଯେଉଁଥିରେ କି ଆପଣଙ୍କର କ୍ୟାଲସିୟମ୍, ଭିଟାମିନ୍ ଡି ଆଣ୍ଡ ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟ ଭରପୁର ମାତ୍ରାରେ ଆପଣଙ୍କୁ ମିଳିପାରିବ। ଯଦି ଡାଇବେଟିସ୍ ନାହାନ୍ତି, ସେଥିରେ ଗୁଡ଼ କିମ୍ବା କଦଳୀ ମଧ୍ୟ ଆପଣ ଆଡ଼୍ କରିପାରିବ। ଅନ୍ୟାନ୍ୟ ଜଳଖିଆ ହିସାବରେ ଆପଣ ଯେମିତି ଓଟ୍ସ, ବେସନର ପିଠା କରିକି ଖାଉଛନ୍ତି କିମ୍ବା ଚକୁଳି ଇଡ଼ଲି ମଧ୍ୟ ଯଦି ଖାଉଛନ୍ତି, ତ ତାକୁ ଟିକେ ହେଲ୍ଦି କରିବା ପାଇଁ ସେଥିରେ ଟିକେ ମେଥି ଗୋଟେ ମୁଠି ବାଟିଲା ବେଳେ, ଚାଉଳ ବାଟିଲା ବେଳେ ଗୋଟେ ମୁଠି ମେଥି ଯଦି ଆଡ଼୍ କରୁଛନ୍ତି, ସେଟା ଆହୁରି ନ୍ୟୁଟ୍ରିସିୟସ୍ ହେଇପାରିବ। ତା ସହିତ ଆପଣ ଗୋଟେ ଗିନା ଯେକୌଣସି ପରିବା ତରକାରୀ କମ୍ ତେଲରେ ବନା ହେଇଥିବ, ଆପଣଙ୍କର ସନ୍ତୁଳା ହଉ କିମ୍ବା ସିଝା ହଉ, ଗୋଟେ ଗିନା ଖାଇପାରିବେ। ଆଣ୍ଡ ପ୍ରୋଟିନ୍ ସୋର୍ସ ହିସାବରେ ମନେ କରିକି ଅଣ୍ଡା, ଗୋଟେ ହୋଲ୍ ଅଣ୍ଡା ହଉ କିମ୍ବା ଗୋଟେ ଗ୍ଲାସ୍ କ୍ଷୀର ହଉ କିମ୍ବା 100 ଗ୍ରାମ ଗଜାମୁଗ ହଉ, ତା ସହିତ ଆପଣ ନେଇପାରିବେ। ଯଦି ମଝିରେ ଚାହୁଁଛନ୍ତି, 11ଟା 11:30 ବେଳେ ଯେକୌଣସି ଗୋଟେ ଫଳ ଖାଇପାରିବେ କିମ୍ବା ଗୋଟେ ନିଜ ମୁଠାରେ ଗୋଟେ ମୁଠି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ କିମ୍ବା ସିଡ୍ ମୁଠି ଆପଣଙ୍କର ସବୁ ମିଶେଇକି ଖାଇପାରିବେ। ଦ୍ୱିପହରେ ଆପଣ ଭାତ ଖାଇପାରିବେ, ଡାଲି ଖାଇପାରିବେ। ଡାଲିର ବଦଳରେ ଯଦି ମାଛ ତରକାରୀ ହେଉଛି, ତ ମାଛ ତରକାରୀ ଆପଣ ଖାଇପାରିବେ। ଆଣ୍ଡ ଚୁନା ମାଛ ସ୍ପେଶିଆଲି କ୍ୟାଲସିୟମ୍ ପାଇଁ ବହୁତ ଭଲ, ଚୁନା ମାଛ ଆପଣ ଆଡ଼୍ କରିପାରିବେ। ପରିବା ତରକାରୀ କିମ୍ବା ଶାଗ ତରକାରୀ, ସବୁ ପରିବା ମିଶେଇକି ଶାଗ ତରକାରୀ ଗୋଟେ ଗିନା ହେଲେ ବହୁତ ଭଲ। ଆଣ୍ଡ ତା ସହିତ ଗୋଟେ ପ୍ଲେଟ୍ ସାଲାଡ଼ ଆପଣ ଖାଇପାରିବେ। ସନ୍ଧ୍ୟାବେଳେ ନିହାତି ଭାବରେ ଗୋଟେ ଗିନା ମିଶା ଫଳ, ସବୁ ଫଳ, ଯେମିତି ମୁଁ କହିଲି ଦିନକୁ ନିହାତି ତିନୋଟି ଫଳ ଖାଇବା ଦରକାର, ତ ସବୁ ଫ୍ରୁଟ୍ ମିଶେଇକି କଟା ଫଳ ଗୋଟେ ଗିନା ଆପଣ ଖାଆନ୍ତୁ। ରାତି ଖାଇବାରେ ଆପଣ ରୁଟି କିମ୍ବା ଅଟା ଚକୁଳି କିମ୍ବା ଖିଚଡ଼ି, ଏସବୁ ଜିନିଷ ଆପଣଙ୍କ ପାଇଁ ଭଲ। ତା ସହିତ ପରିବା ତରକାରୀ ଗୋଟେ ଗିନା ରଖିପାରିବେ। ଆଉ ଆପଣଙ୍କର ଯେଉଁ ଡାଲି ଜାତୀୟ ଜିନିଷ ଅଛି, ଛୋଲେ ହେଲା, ରାଜମା ସ୍ପେଶିଆଲି ଆପଣଙ୍କୁ ବହୁତ କ୍ୟାଲସିୟମ୍ ଦେଇଥାଏ, ରାଜମା ହେଲା, ଚଣା ହେଲା, ତାକୁ ସିଝେଇକି ସାଲାଡ଼ ବି ବାର ଭଲସେ ସିଝେଇକି ସେଥିରେ ସାଲାଡ଼, ପରିବା ସିଝା ହଉ କିମ୍ବା ଆପଣଙ୍କର ଗ୍ରୀନ୍ ସାଲାଡ଼ ହଉ, ତାକୁ ପକେଇକି ଆପଣ ଗୋଟେ ଗିନା ଯଦି ନେବେ, ତାହେଲେ ସେ ଆପଣଙ୍କୁ ପ୍ରୋଟିନ୍ ସହିତ ଲୋ ଫ୍ୟାଟ୍, ଆମେ ତରକାରୀ ନ କରିକି ତାକୁ ସାଲାଡ଼ ଫର୍ମରେ ନେଲେ ଫ୍ୟାଟ୍ କଣ୍ଟେଣ୍ଟ ବି ଆପଣଙ୍କର କମ୍ ହେଇପାରିବ। ଶୋଇଲା ବେଳକୁ ଆପଣ ଯଦି ସନ୍ଧ୍ୟାବେଳେ କ୍ଷୀର ନେଇନାହାନ୍ତି, ତାହେଲେ ଗୋଟେ ଗ୍ଲାସ୍ କ୍ଷୀର ନେଇପାରିବେ। ତ ଦିନ ସାରା ଯଦି ଏଇ ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ସବୁଯାକ ନ୍ୟୁଟ୍ରିଏଣ୍ଟ ଆପଣଙ୍କୁ ମିଳିବ ଆଣ୍ଡ ଆପଣ ସୁସ୍ଥ ରହିପାରିବେ। ଆଶା କରେ ସମସ୍ତଙ୍କୁ ମାଆମାନଙ୍କର ଖାଦ୍ୟପେୟ ବିଷୟରେ ଏଇ ଭିଡ଼ିଓଟି ନିହାତି ଭଲ ଲାଗି। ଯଦି ମା ମାନେ ଦେଖୁଛନ୍ତି, ନିହାତି ଫଲୋ କରିବେ ଆଶା କରେ। ଆଣ୍ଡ ଯେଉଁ ଛୁଆମାନେ ଦେଖୁଛନ୍ତି, ସେମାନେ ଏଇ ଡାଏଟ୍ ପ୍ଲାନ୍ଟି ନିଜ ମା ମାନଙ୍କୁ ମଦର୍ସ ଡେରେ ଗିଫ୍ଟ ଦେଇକି ମା ମାନଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିପାରିବେ। ଧନ୍ୟବାଦ। ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ।